ମୁଁ ପ୍ରିୟା, ଆପଣମାନେ ମୋ ସହ ଦେଖୁଛନ୍ତି ପୌରାଣିକ କଥା। ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଶୁଭକାମନା ଏବଂ ହାର୍ଦ୍ଦିକ ଅଭିନନ୍ଦନ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମେ ଜାଣିନେବା କି ହେଉଛି 13 ତାରିଖରେ ପଡ଼ୁଛି ସଂକ୍ରାନ୍ତି। ଯେଉଁମାନେ ବିରଜା ପାଞ୍ଜିକୁ ମାନୁଛନ୍ତି, ସେମାନଙ୍କ ପାଇଁ ସଂକ୍ରାନ୍ତି ପଡ଼ୁଛି ଶନିବାର, ସେମାନେ ସଂକ୍ରାନ୍ତି ଶନିବାର ପାଳନ କରିବେ। ଆଉ ଯେଉଁମାନେ ଜଗନ୍ନାଥ ପଞ୍ଜିକାକୁ ମାନନ୍ତି, ସେମାନେ ରବିବାର ସଂକ୍ରାନ୍ତି ପାଳନ କରିବେ। ଏବେ ଆସନ୍ତୁ ଜାଣିବା ସଂକ୍ରାନ୍ତି କାହାକୁ କୁହାଯାଏ। ସଂକ୍ରାନ୍ତି ହେଉଛି ସୂର୍ଯ୍ୟ ଯେବେ ତାଙ୍କର ଗ୍ରହ ପରିବର୍ତ୍ତନ କରନ୍ତି, ଗୋଟେ ଗ୍ରହରୁ ଆଉ ଗୋଟେ ଗ୍ରହକୁ ତାଙ୍କର ସ୍ଥିତି ପରିବର୍ତ୍ତନ କରନ୍ତି, ତାକୁ ଆମେ ସଂକ୍ରାନ୍ତି ବୋଲି କହିଥାଉ। ଏଇଥର ଯେହେତୁ ଶନିବାର ଆଉ ରବିବାର ଦୁଇଟି ଯାକରେ ସଂକ୍ରାନ୍ତି ଅଲଗା ଅଲଗା ଲୋକେ ଅଲଗା ଅଲଗା ଜାଗାରେ ପାଳନ କରୁଛନ୍ତି, କିନ୍ତୁ ରବିବାର ଯେଉଁ ସଂକ୍ରାନ୍ତିଟି ଲୋକେ ପାଳନ କରୁଛନ୍ତି ଜଗନ୍ନାଥ ପଞ୍ଜିକାକୁ ନେଇକି, ତାଙ୍କର ସୋନେ ପେ ସୁହାଗା। କହିବାର କାରଣ ଏଇହା କି ହେଉଛି ଯେହେତୁ ସୂର୍ଯ୍ୟ ହେଉଛନ୍ତି ଆମର ସକଳ ଶକ୍ତିର ଆଧାର, ତାଙ୍କ ବିନା ପୃଥିବୀ ପୃଷ୍ଠରେ କୌଣସି ଜୀବ ତିଷ୍ଠି ପାରିବ ନାହିଁ। କୌଣସି ଜୀବର ଉନ୍ନତି, କୌଣସି ଜୀବ ମାନେ ଖାଦ୍ୟ ଟିକେ ବି କି ପାନୀୟ ଟିକେ ବି ମଧ୍ୟ ପାଇବେ ନାହିଁ। ତାଙ୍କର ହେଉଛି ବାର ହେଉଛି ରବିବାର। ରବିବାର ହେଉଛି ସୂର୍ଯ୍ୟଦେବଙ୍କ ଅତି ପ୍ରିୟ ବାର। ଏହି ପଣା ସଂକ୍ରାନ୍ତିରେ ଶିବ ମନ୍ଦିରରେ ବହୁତ ଭିଡ଼ ହୋଇଥାଏ। ଆପଣମାନେ ଯଦି ଜାଣିଥିବେ, ସଂକ୍ରାନ୍ତି ଦିନ ଶିବ ମନ୍ଦିର ବହୁତ ଭିଡ଼ ହୋଇଥାଏ। ସଂକ୍ରାନ୍ତି ଦିନ ଶିବ ଠାକୁରଙ୍କୁ ଅଧିକ ଉପାସନା କରିଥାନ୍ତି, ଅଧିକ ନୀତି ନିୟମ ହିସାବରେ ମନ୍ଦିରରେ ପୂଜା କରାଯାଇଥାଏ ଏବଂ ଲୋକମାନେ ମଧ୍ୟ ଶିବ ଠାକୁରଙ୍କୁ, ମହେଶ୍ୱରଙ୍କୁ ଅତି ମାନେ ଶ୍ରାଦ୍ଧର ସହିତ, ଅତି ମାନେ ନିୟମର ସହିତ ସେମାନେ ପୂଜାଟି କରିଥାନ୍ତି। ଏବଂ ଆପଣମାନେ ଜାଣିଥିବେ, ଯେଉଁମାନେ ପୁରୁଖା ଲୋକ ଅଛନ୍ତି, ଯେଉଁମାନେ ମାନେ ଆଗର ଗାଁ କାଳର କଥା କହୁଛି, ଯେଉଁମାନେ ପୁରୁଖା ଲୋକ ଅଛନ୍ତି, ସେମାନେ ଆଗରୁ ଯେଉଁ ଗାଁ ମାନଙ୍କରେ ଭାଗବତ ଟୁଙ୍ଗି ଥାଏ, ସେଇ ଭାଗବତ ଟୁଙ୍ଗି ହଉ ଅବା ଗାଁରେ ଯେଉଁ ମନ୍ଦିର ଥାଏ ଏବଂ ମନ୍ଦିର ପାଖରେ ଯଦି ଗୋଟେ କହୁଛି ବରଗଛ ଥିବ, ସେଠି ବି ଠାକୁର ରଖିକି ପୂଜା କରନ୍ତି ଏବଂ ତା ଚାରିପାଖରେ ଗୋଟେ ସିମେଣ୍ଟର ଏମିତି ଗୋଲ କରିକି କରିଦିଅନ୍ତି ବସିବା ପାଇଁ। ଗାଁର ପୁରୁଖା ଲୋକ କ'ଣ କରନ୍ତି ନା, ଏଇ ପଣା ସଂକ୍ରାନ୍ତି ଦିନ ସେମାନେ ହେଉଛନ୍ତି ପଞ୍ଜିକା ପାଠ କରନ୍ତି, ପଞ୍ଜିକା ଲୋକଙ୍କୁ ଶୁଣାନ୍ତି। କାରଣ ପଞ୍ଜିକା ଏବେ ସମସ୍ତଙ୍କ ଘରେ ରହୁଛି, ସମସ୍ତେ କିଛି ନା କିଛି ଜାଣିଛନ୍ତି ଏ ବିଷୟରେ, ପରନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ବହୁତ ପୁରୁଖା ଲୋକ ଜାଣିଥାନ୍ତି। ଯେଉଁମାନେ ପଞ୍ଜିକାକୁ ପଢ଼ିପାରିବେ, ସଠିକ୍ ଭାବରେ ଜାଣିଛନ୍ତି ଏଇ ଜିନିଷର, ଏହି ଶବ୍ଦର ଅର୍ଥ ଏଇଆ ବୋଲି, ଏଇ ଶବ୍ଦର ଅର୍ଥ ଏଇଆ ବୋଲି ଯେଉଁମାନେ ଜାଣିଥାନ୍ତି, ସେମାନେ ପଞ୍ଜିକାକୁ ପାଠ କରିକି ଲୋକମାନଙ୍କୁ ଶୁଣାଇଥାନ୍ତି। ସେ କୌଣସି ଭାଗବତ ଟୁଙ୍ଗିରେ ହଉ ଅବା କୌଣସି ମନ୍ଦିର ପରିସରରେ ହଉ ଅବା କୌଣସି ଗଛ ମୂଳରେ ବସିକି ହଉ, ଗାଁର ପୁରୁଖା ଲୋକ ସବୁ ଶୁଣାନ୍ତି। ସେମିତି ତ କହିବାକୁ ଗଲେ ଓଡ଼ିଆ ବର୍ଷରେ ପଞ୍ଜିକା ଆମର ମାନେ ନୂଆ ପଞ୍ଜିକା ଆମର ବାହାରିଥାଏ, ତେଣିକି ଯେ ବିରଜା ପଞ୍ଜିକା ହଉ ଅବା ଜଗନ୍ନାଥ ପଞ୍ଜିକା ହଉ, ପରନ୍ତୁ ପଞ୍ଜିକାଟି ଆମର ଦୋଳ ପୂର୍ଣ୍ଣମୀ ଦିନଠୁ ହିଁ ବାହାରି ଯାଇଥାଏ, ଦୋଳ ପୂର୍ଣ୍ଣମୀ ପୂର୍ବରୁ ବାହାରି ଯାଇଥାଏ। କାହିଁକି ନା ଦୋଳ ପୂର୍ଣ୍ଣମୀରେ ଠାକୁର ଯେତେବେଳେ ଲୋକଙ୍କ ଦ୍ୱାରକୁ ଯାଆନ୍ତି ଭୋଗ ଖାଇବା ପାଇଁ, ଦୋଳ ମେଲଣକୁ ଯାଆନ୍ତି ପୂଜା ପାଇବା ପାଇଁ, ଲୋକମାନଙ୍କ ସହିତ ଫଗୁ ଖେଳିବା ପାଇଁ, ସେହି ସମୟରେ ଘରୁ ବାହାରିଲା ପୂର୍ବରୁ ଯେଉଁ ଠାକୁରମାନେ ବାହାରକୁ ଯାଆନ୍ତି ଭୋଗ ଖାଇବା ପାଇଁ, ସବୁ ଠାକୁର ତ ରାଧାକୃଷ୍ଣ ତ ଯାଆନ୍ତିନି, ଯେଉଁ ଠାକୁର ଯାଆନ୍ତି ସେଇ ଠାକୁର ପଞ୍ଜିକା ଶୁଣିକି ଘରୁ ବାହାରନ୍ତି, ମାନେ ଠାକୁର ଲୋକଙ୍କ ଘରକୁ, ତାଙ୍କର ଭକ୍ତଙ୍କ ଘରକୁ ଭୋଗ ଖାଇବା ପାଇଁ। ସେବେଠୁ ପଞ୍ଜିକା ବାହାରି ଯାଇଥାଏ, ପରନ୍ତୁ ଲାଗୁ ହୁଏ ଆମର ପଣା ସଂକ୍ରାନ୍ତି ପରଠାରୁ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ଏହା ମହାବିଷୁବ ମାନେ ପଣା ସଂକ୍ରାନ୍ତି କାହିଁକି କୁହନ୍ତି, ମହାବିଷୁବ ସଂକ୍ରାନ୍ତି କାହିଁକି କୁହନ୍ତି? କାହିଁକି ନା ଏହାର ଅର୍ଥ ଏଇଆ ହେଉଛି କି ସୂର୍ଯ୍ୟ ଆମର ଯେଉଁ ସକଳ ଶକ୍ତିର ଆଧାର ସୂର୍ଯ୍ୟ, ଯେଉଁ ଗ୍ରହ, ସୂର୍ଯ୍ୟ ହେଉଛନ୍ତି ଜଣେ ଗ୍ରହ, ଆମର ଇଷ୍ଟ ଗ୍ରହ ସୂର୍ଯ୍ୟ ହେଉଛନ୍ତି, ସେଇ ସୂର୍ଯ୍ୟ ଗ୍ରହ ବିଷୁବ ରେଖାରେ ସ୍ଥାନ ପାଆନ୍ତି, ସେଇଥିପାଇଁ ଏହାକୁ ମଧ୍ୟ ମହାବିଷୁବ ପଣା ସଂକ୍ରାନ୍ତି ବୋଲି କୁହାଯାଏ। ଏହି ପଣା ସଂକ୍ରାନ୍ତି ଦିନ ଆମର ହନୁମାନ ଜୟନ୍ତୀ ବି ପଡ଼ୁଛି ଏବଂ ତାରିଣୀ ମାଙ୍କ ଯାତ୍ରା ମଧ୍ୟ 7 ଦିନ ପାଇଁ ମାନେ ଧରିକି ଲାଗିକି ରହିବ। କେବଳ ପଣା ସଂକ୍ରାନ୍ତି ନୁହଁ, ହନୁମାନ ଜୟନ୍ତୀ ଏବଂ ତାରିଣୀଙ୍କ ଯାତ୍ରା ମଧ୍ୟ ଆରମ୍ଭ ହେଉଛି। ହନୁମାନ ଜୟନ୍ତୀରେ ଦେଖିବାକୁ ଗଲେ ଆମର ଯେଉଁ ଇଷ୍ଟ ଦେବ ଅଛନ୍ତି, ଶ୍ରୀମନ୍ଦିରରେ ଜଗନ୍ନାଥ ବସିଛନ୍ତି, ସିଏ ହେଉଛନ୍ତି ତାଙ୍କର ଯେଉଁ ଦକ୍ଷିଣ ଦ୍ୱାର ପଟେ, ଆପଣମାନେ ଯଦି ପୁରୀ ଯାଇଥିବେ ନିଶ୍ଚିତ ଭାବରେ ଦେଖିଥିବେ, ଦକ୍ଷିଣ ଦ୍ୱାର ପଟରେ ହନୁମାନ ଦେବ ଅଛନ୍ତି। ଜଗନ୍ନାଥଙ୍କ ପାଖରେ ପୂଜା ପାଇସାରିଲା ପରେ ଜଗନ୍ନାଥଙ୍କର ଆଜ୍ଞାମାଳ ହନୁମାନଙ୍କ ପାଖକୁ ଆସେ। ତାପରେ ଆଜ୍ଞାମାଳ ପାଇସାରିଲା ପରେ ହନୁମାନ ମହାରାଜ କ'ଣ କରନ୍ତି ନା ମଠକୁ ଆସନ୍ତି ପୂଜା ପାଇବା ପାଇଁ ଏବଂ ମଠରୁ ପୂଜା ପାଇସାରିଲା ପରେ ତାପରେ ସମୁଦ୍ର କୂଳକୁ ଯାଆନ୍ତି, ସେଠାରେ ମଧ୍ୟ ସେମାନେ ସିଏ ପୂଜା ପାଆନ୍ତି ଏବଂ ସମୁଦ୍ର କୂଳରୁ ପୂଜା ପାଇସାରିଲା ପରେ ପୁଣି ସେ ମଠକୁ ଆସନ୍ତି ପୂଜା ପାଇବା ପାଇଁ। ଏବଂ ତାପରେ ଶ୍ରୀମନ୍ଦିର ଭିତରକୁ, ଶ୍ରୀମନ୍ଦିର ଯେଉଁ ଚାରିଦ୍ୱାର ଅଛି, ସେଇ ଚାରିଦ୍ୱାରରେ ଆସିକି ସ୍ଥାନ ପାଆନ୍ତି। ଯେହେତୁ ଆମେ ଓଡ଼ିଆ, ଆମର 12 ମାସରେ 13 ପର୍ବ ହୋଇଥାଏ, ଆଉ ଆମର ଇଷ୍ଟଦେବ ହେଉଛନ୍ତି ଶ୍ରୀ ଜଗନ୍ନାଥ, ତାଙ୍କ ପାଖରେ ମଧ୍ୟ ପଣା ସଂକ୍ରାନ୍ତିରେ ବହୁତ ଭିଡ଼ ହୋଇଥାଏ। ଏବେ ଆସନ୍ତୁ ଜାଣିବା ତାରିଣୀ ମାଙ୍କର ଯେଉଁ 7 ଦିନ ଧରିକି ଯାତ୍ରା ହେବ। ଏଇ 7 ଦିନ ଧରି ଯେଉଁ ମା ତାରିଣୀଙ୍କର ଯାତ୍ରା ହୁଏ, ସେଇ ସମୟରେ ମା ଏଇ 7 ଦିନ ତାଙ୍କ ସୁନା ବେଶ ହୁଏ, ମାନେ ସୁନା ବେଶ ହୋଇକି ମା ପୂଜା ପାଆନ୍ତି। ଏବଂ ମାଙ୍କର ଦେଖିଥିବେ ବହୁତ ଭକ୍ତମାନେ ମାଙ୍କର ହେଉଛି ଆସ୍ଥାନ ଧରିକି, ମାଙ୍କର ହେଉଛି ଯେଉଁ ମୁଣ୍ଡରେ ଯେଉଁ ଆସ୍ଥାନ ଧରିକି ସେ ଗାଁ ଗାଁ ବୁଲନ୍ତି, ସହରମାନଙ୍କରେ ବୁଲନ୍ତି ଏବଂ ଝାମୁ ଯାତ୍ରା ମଧ୍ୟ କରନ୍ତି। ଏତେ ନିଷ୍ଠାର ସହିତ ସେମାନେ ଏହି ବ୍ରତଟିକୁ ସମ୍ପାଦନ କରିଥାନ୍ତି। ଆପଣ ଯଦି ସ୍ୱଚକ୍ଷୁରେ ଦେଖିବେ, ତାହେଲେ ଆପଣଙ୍କ ଆଖିରୁ ନିଶ୍ଚିନ୍ତ ଭାବରେ ଅଶ୍ରୁ ପଳେଇ ଆସିବ। କାହିଁକି ନା ଝାମୁ ଯାତ୍ରାରେ କ'ଣ ହୁଏ ନା, ସେମାନେ ଯେଉଁ ଭକ୍ତମାନେ ମାଙ୍କର ଯେଉଁ ସଂକଳ୍ପ କରିକି ମାଙ୍କର ଆସ୍ଥାନକୁ ମୁଣ୍ଡେଇଥାନ୍ତି, ସେମାନେ ନିଆଁରେ ଚାଲିଥାନ୍ତି। ନିଆଁରେ ଚାଲି ସାରିଲା ପରେ ବି ସେମାନଙ୍କ ପାଦରେ ଫଟକା ମଧ୍ୟ ହୋଇନଥାଏ। ମାନେ ଆଶ୍ଚର୍ଯ୍ୟକର କଥା, ଏତେ ବଡ଼ ନିଆଁରେ ଚାଲିଥାନ୍ତି, ମାନେ ତାଙ୍କ ପାଦରେ କିପରି ଭାବରେ ଫଟକା ହୋଇନଥାଏ। ପରନ୍ତୁ ଏହା ସତ୍ୟ କଥା। ଆପଣମାନେ ଯଦି ଦେଖିବେ, ଆପଣମାନେ ଜାଣିବେ, ସ୍ତ୍ରୀ ଲୋକ ହୁଅନ୍ତୁ ଅବା ପୁରୁଷ ଲୋକ ହୁଅନ୍ତୁ, ମାଙ୍କର ଯେଉଁମାନେ ଭକ୍ତ, ମା ତାରିଣୀଙ୍କର ଭକ୍ତ, ସେମାନଙ୍କର ଯେଉଁ 7 ଦିନ ଭିତରେ ଯେଉଁ ଯାତ୍ରାଟି ହୋଇଥାଏ, ବହୁତ ଧୁମଧାମରେ ହୋଇଥାଏ। ଏବଂ ତାମାନେ ମାଙ୍କର କୃପା ତାଙ୍କ ଉପରେ ସବୁବେଳେ ପାଇଁ ଲାଗିକି ରହିଛି। ଯେଉଁମାନେ ଏତେ ନିଷ୍ଠାର ସହିତ ମାଙ୍କୁ ଡାକୁଛନ୍ତି, ମା କେମିତି ତାଙ୍କ ଡାକ ନ ଶୁଣିବେ କୁହନ୍ତୁ? ନିଶ୍ଚିନ୍ତ ଭାବରେ ଶୁଣିବେ। ଏବଂ ଆଉ ଗୋଟେ ହେଉଛି ଆଶ୍ଚର୍ଯ୍ୟକର କଥା, ଆମେ ସମସ୍ତେ ଜାଣିଛନ୍ତି ମନ୍ଦିରମାନଙ୍କରେ ପଣ୍ଡାମାନେ ହିଁ ପୂଜା କରନ୍ତି, ପଣ୍ଡିତମାନେ ହିଁ ପୂଜା କରନ୍ତି, କିନ୍ତୁ ତାରିଣୀ ମାଙ୍କ ମନ୍ଦିରରେ ଦେହୁରୀ ମାନେ ପୂଜା କରନ୍ତି। ତାଙ୍କ ପୂର୍ବପୁରୁଷରୁ ରହି ଆସିଛି, ମାନେ ଦେହୁରୀ ମାନେ ହିଁ ମାନେ ପୂଜା କରନ୍ତି। ସେଠି କୌଣସି ବ୍ରାହ୍ମଣ ପୂଜା କରନ୍ତିନି। ତାଙ୍କ କୂଳକୁ ଗୋଟେ ଆଶୀର୍ବାଦ ଭାବରେ ଦେଖିବାକୁ ଗଲେ ମା ତାଙ୍କୁ ଆଶୀର୍ବାଦ କରିଛନ୍ତି କି ସେ ଦେହୁରୀ ଲୋକ ହିଁ ମାଙ୍କୁ ପୂଜା କରିପାରିବେ, କୌଣସି ପଣ୍ଡାମାନେ କିନ୍ତୁ ନୁହଁ। ଏବେ ଆସନ୍ତୁ ଜାଣିବା ବସନ୍ତରା ଘଣ୍ଟି ବାନ୍ଧିବା କ'ଣ ବା ବସନ୍ତରା ଘଣ୍ଟି କ'ଣ, କାହାକୁ କୁହାଯାଏ, କିପରି ଭାବରେ ବନ୍ଧାଯାଏ। ଆମେମାନେ ସମସ୍ତେ ଜାଣିଛନ୍ତି ହେଉଛି ମାନେ ପଣା ସଂକ୍ରାନ୍ତି ଦିନ ମା ତୁଳସୀ ମାଙ୍କ ପାଖରେ କ'ଣ ହୁଏ ନା, ସମସ୍ତେ ପଣା ଭୋଗ ଦିଅନ୍ତି। ପଣା ଭୋଗ କିପରି ଭାବରେ ଦିଅନ୍ତି? ଗୋଟେ ଠେକି ଥାଏ, ମାଟିର ଠେକି ମିଳିଥାଏ, ସେ ଠେକିରେ କ'ଣ କରନ୍ତି ନା ପଣା ଦିଅନ୍ତି। କିନ୍ତୁ ବହୁତ ଲୋକ ଜାଣିନଥାନ୍ତି, ଖାଲି ଏମିତି ଦୁଇଟା ବାଉଁଶ ପୋତି ଦେଇକି, ନହେଲେ ଦୁଇଟା ଯେଉଁ ମଜବୁତିଆ କୌଣସି ଗୋଟେ ଜିନିଷ ପୋତି ଦେଇକି, ଯେମିତିକି ହେଉଛି ଠେକିଟା ଆରାମସେ ରହିପାରିବ, ଉପରେ ଗୋଟେ ପଟା ଭଳିଆ ପକେଇ ଦେଇକି ସେମାନେ ଠେକିଟା ଗୋଳେଇ ଦେଇକି ମାଙ୍କ ଏଥିରେ ମାନେ ପଣା ଟିକେ ଦିଅନ୍ତି। ପରନ୍ତୁ ଏଇଟା ହେଉଛି ମାନେ ସଠିକ୍ ପ୍ରୋସେସ୍ ନୁହଁ। ମୋତେ ଯଦି ମାନେ ମୁଁ ଯେତିକି ଜାଣିଛି ଆପଣଙ୍କୁ କହୁଛି, ଏଇଟା ହେଉଛି ସଠିକ୍ ପ୍ରୋସେସ୍ ନୁହଁ। ସଠିକ୍ ପ୍ରୋସେସ୍ କ'ଣ? ବସନ୍ତରା ଘଣ୍ଟି ଯେଉଁ କୁହନ୍ତି, ବହୁତ ଲୋକେ ଦେଖିବେ ଜାମୁ ଡାଳରେ ମାଙ୍କୁ ଛତ୍ର ଛାୟା କରନ୍ତି, ଗୋଟେ ଘର ଟାଇପ୍ର, ମାନେ ଛୋଟ ଘର ଟାଇପ୍ର କରନ୍ତି, ନହେଲେ ମାନେ ଚାରିଟା ଦିଗରେ ଚାରିଟା ବାଉଁଶ ପୋତିକି, ଭଲ ଖୁଣ୍ଟି ପୋତିକି ସେ କ'ଣ କରନ୍ତି ନା, ବହୁତ ଲୋକେ କ'ଣ କରନ୍ତି ନା, ଯଦି ଜାମୁ ଡାଳ ନ ପାଇଥାନ୍ତି, ସେମାନେ ହେଉଛି ନଡ଼ିଆ ବାଉଙ୍ଗାକୁ ମଧ୍ୟ ପକେଇଥାନ୍ତି। ଏହାର କାରଣଟା ହେଉଛି ଏଇଆ ଯେ, ଏହାର କାରଣଟା ଏଇଆ କି ଆମର ଯେଉଁ ପଣା ସଂକ୍ରାନ୍ତି ଠାରୁ କ'ଣ ହେଉଛି ନା ଗ୍ରୀଷ୍ମ ଋତୁ ଆରମ୍ଭ ହେଉଛି। ଆମର ବସନ୍ତ ଋତୁ ଏଇଠି ଶେଷ ହେଇଗଲା। ଏ ସଂକ୍ରାନ୍ତି ଠାରୁ, ପଣା ସଂକ୍ରାନ୍ତି ଠାରୁ ପୂର୍ବକୁ ବସନ୍ତ ଋତୁ ଶେଷ ହେଇଗଲା, ଏବେ ଗ୍ରୀଷ୍ମ ଋତୁ ବହିବ। ଗ୍ରୀଷ୍ମ ଋତୁ ମାନେ ହେଉଛି ପୁରା ଝାଞ୍ଜି ପବନ ଲାଗେ, ଯେମିତି କୁହନ୍ତି ଲୁ, ଗୋଟେ ଲୁ ବୋଲି ୱାର୍ଡ ଆପଣ ଶୁଣିଥିବେ, ଲୁ ବୁହେ, ମାନେ ଏତେ ଜୋରେ ତାତିଲା ହାୱା ଲାଗେ ଯେ ମଣିଷ 10ଟା 11ଟା ହେଲେ ମଧ୍ୟ ବାହାରକୁ ଯାଇପାରେ ନାହିଁ। ତୁଳସୀ ଗଛଟା ବହୁତ ଶୀଘ୍ର ଶୁଖି ଯାଇଥାଏ। ତ ସେଇଥିପାଇଁ କ'ଣ କରନ୍ତି ନା, ମାଙ୍କୁ ଆମେ କ'ଣ କରନ୍ତି ନା ମାଙ୍କୁ ଖରା ଦାୟୁରୁ ରକ୍ଷା କରନ୍ତି। ଆଉ ଏଇ ଖରା ଦାୟୁରୁ ରକ୍ଷା କରନ୍ତି ମାନେ ପୁରା ଆପଣ ଯଦି କହିବେ ପୁରା ଗୋଟେ ମାସ ପର୍ଯ୍ୟନ୍ତ ମାକୁ ଛାଇ କରିକି ସେଠି କ'ଣ କରନ୍ତି ନା, ଗୋଟେ ବାଣୀରେ ତୁଳସୀ ମାଙ୍କର ଯେମିତି ଉପରକୁ ଗୋଟେ ଠେକି ବାନ୍ଧିକି ସେଇଠି କ'ଣ କରନ୍ତି ନା ପଣା ଢାଳିଥାନ୍ତି ପଣା ସଂକ୍ରାନ୍ତିରେ। ଏବଂ ସେଇ ପଣାଟା ଆପଣ ଯାହା ପାଖରେ ଯେମିତି ସୁବିଧା ଅଛି, କଦଳୀ, ଛେନା, ନଡ଼ିଆ, ଦହି ଏବଂ କ୍ଷୀର ଆଉ ମହୁ, ଗୁଡ଼, ଆଉ ଆପଣ ଯଦି ପକେଇ ପାରିବେ, ଆପଣ ଯଦି ଆଫୋର୍ଡ କରିପାରିବେ, ଆପଣ ଯଦି କିଣିପାରିବେ, ତାହେଲେ କାଜୁ କିସମିସ୍ ପକାନ୍ତି କି ଲୋକ ଛତୁଆ କରିକି ତା ଦେହରେ ପକେଇକି ଦିଅନ୍ତି। ଏବଂ ସେଇ ଯେଉଁ ପଣାଟା ହୁଏ, ପଣାଟା ଗାଢ଼ ପଣା ହୋଇନଥାଏ, ପଣାଟା ପାଣିଆ କରିକି କରାଯାଇଥାଏ। କାହିଁକିନା ଆପଣ ଯଦି ଠେକିରେ ଦେବେ, ଯଦି ପୁଣା ଗାଢ଼ ପଣାଟା କରିଥିବେ, ତାହେଲେ ଠେକିରୁ ବହିବନି। ଆଉ ଗୋଟେ ଜିନିଷ ମନେ ରଖିବେ, ଠେକିରେ ଖାଲି ସେମିତି ଦେଇଦେବେନି। ଠେକି ତଳେ ଯେଉଁ ଗୋଟେ ଫୁଟା ଥାଏ, ସେ ଫୁଟାଟା କାହିଁକି ଥାଏ? କାହିଁକି ନା ସେ ଫୁଟାରେ ଗୋଟେ ନଡ଼ା ଦିଆଯାଇଥାଏ, ଗୋଟେ ଛଣ ଦିଆଯାଇଥାଏ। କାହିଁକି ନା ଟିକେ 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 କରିକି ପାଣି ସେଇ ମାଆଙ୍କ ଉପରେ ପଡ଼ୁଥିବ। ମାଆଙ୍କର ଯେଉଁ ଝାଞ୍ଜି ପବନଟା ବାଜିବ, ତତଲା ପବନଟା ବାଜିବ, ମାଆଙ୍କର ଗଛ ଶୁଖିବନି। ଆଉ ମାଆଙ୍କର ତୁଳସୀ ମାଆଙ୍କର ମାନେ ବହୁତ ଦେଖିଥିବେ ଗ୍ରୀଷ୍ମ ଋତୁରେ ତୁଳସୀ ଗଛ ମରିଯାଇଥାଏ, ତ ସେଇଥିପାଇଁ ତୁଳସୀ ଗଛକୁ ଏପରି କରିବା ଦ୍ୱାରା ତୁଳସୀ ଗଛ ବଞ୍ଚିକି ରହିଥାଏ। ଆଉ ଟିକେ ଟିକେ ପାଣି ପଡ଼ିବା ଦ୍ୱାରା ସବୁବେଳେ ତୁଳସୀ ମୂଳର ମାଟି ସବୁବେଳେ ଓଦା ହେଇକି ଥାଏ। ସେଇ ପଣାକୁ ମଧ୍ୟ ଘରେ ବି ଲୋକ ଭୋଗ ଦିଅନ୍ତି, ଠାକୁର ଘରେ ଯେଉଁ ଠାକୁର ଥାଆନ୍ତି ତାଙ୍କୁ ଭୋଗ ଦିଅନ୍ତି, ମନ୍ଦିରକୁ ମଧ୍ୟ ନେଇକି ଯାଆନ୍ତି। କୌଣସି ଯଦି ଘରେ ଯଦି କୌଣସି ପିଠା ମିଠା କରିଥିବେ ତାକୁ ମଧ୍ୟ ନେଇକି ମାଆଙ୍କ ତୁଳସୀ ମାଆଙ୍କ ପାଖରେ ଭୋଗ ଦିଅନ୍ତି, ଆଉ ତା ସହିତ ମଧ୍ୟ ମନ୍ଦିରରେ ମଧ୍ୟ ଭୋଗଟି ଦିଅନ୍ତି। ଆଉ ଏଇ ଯେଉଁ ଠେକି ବସାଟା, ଠେକି ବସିବା ଖାଲି ଠେକି ବସେଇବେନି, ତା ଉପରେ ଗୋଟେ ଢାଙ୍କୁଣୀ ଆସେ, ମନେ ରଖିଥିବେ। ସେ ଢାଙ୍କୁଣୀଟାକୁ ଆପଣ ସିଧା ଭାବରେ ଦେବେନି, ସବୁବେଳେ ଓଲଟା ଭାବରେ ଦେବେ। ଏବଂ ପ୍ରତିଦିନ ଗାଧୋଇ ସାରିଲା ପରେ ମା ମାନେ ସେଇ ଠେକିରେ ଆପଣ ପାଣି ନିଶ୍ଚିନ୍ତ ଭାବରେ ଦେବେ ଗୋଟେ ମାସ ଧରିକି। କାହିଁକି ନା ଏଇ ଗୋଟେ ମାସ ପରେ ହେଉଛି ଯେଉଁ ସଂକ୍ରାନ୍ତିଟା ପଡ଼ିବ, ସେଟା ହେଉଛି ସେଇ ସଂକ୍ରାନ୍ତିକୁ କହନ୍ତି ବୃଷ ସଂକ୍ରାନ୍ତି। ସେଇ ବୃଷ ସଂକ୍ରାନ୍ତି ପରେ ହିଁ ଉଠା ପ୍ରଥାଟା ଥାଏ ସେଇଟା ସମାପ୍ତ ହୋଇଥାଏ। ଏବେ ଆପଣ ଜାଣିପାରିଲେ ବସନ୍ତରା ଘଣ୍ଟି ମାନେ କିପରି ବନ୍ଧାଯାଏ, କାହାକୁ କୁହନ୍ତି। ଆଉ ମୁଁ ଖାଲି ଆପଣଙ୍କୁ ଗୋଟିଏ ଜିନିଷ ନିଶ୍ଚିନ୍ତ ଭାବରେ କହିବି, ଆପଣ ଡେଲି ଆପଣଙ୍କ ପରିବାରର ଲୋକ ଡେଲି ଗାଧେଇ ସାରିଲା ପରେ ଯେଉଁ ଠେକି ବସେଇଥିବା ସେ ଠେକିରେ ଆପଣ ନିଶ୍ଚିନ୍ତ ଭାବରେ ପାଣି ଟିକେ ଦିଅନ୍ତୁ। ଏହା କରିବା ଦ୍ୱାରା ମା ବୃନ୍ଦାବତୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସର୍ବଦା ଲାଗିକି ରହିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଭଲ ଲାଗିଲେ ତ ମୁଁ କହିବି ଲାଇକ୍ଟିଏ ନିଶ୍ଚୟ କରିବେ, କାହିଁକିନା ଗୋଟିଏ ଲାଇକ୍ ମୋ ପାଇଁ ଆଉ ମୋ ଚ୍ୟାନେଲ୍ ପାଇଁ ମଧ୍ୟ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ। ଲାଇକ୍ ନ କଲେ ମୋତେ ଏତେ ମୋଟିଭେସନ୍ ମିଳିବନି କି ଏତେ କଷ୍ଟ କରିକି ମୁଁ ଭିଡ଼ିଓଟି କରୁଛି, ଦେଖିଲା ବେଳକୁ କେହି ଲାଇକ୍ କରୁନାହାନ୍ତି। ଆପଣ ଲାଇକ୍ ଟିକେ, ଆପଣ ଭିଡ଼ିଓକୁ ସ୍କିପ୍ କରିବା ପୂର୍ବରୁ, ଆପଣ ଆଉ ଗୋଟେ ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟିଏ ଛୋଟିଆ ଲାଇକ୍ଟେ ନିଶ୍ଚିନ୍ତ ଭାବରେ କରିଦେବେ। ଆଉ ଯଦି ଚାହୁଁଛନ୍ତି ଏଇ ଟାଇପ୍ର ଭିଡ଼ିଓ ମୋ ଚ୍ୟାନେଲରେ ଦେଖିବା ପାଇଁ, ଆପଣଙ୍କୁ ସଠିକ୍ ତଥ୍ୟ ଶୁଣିବା ପାଇଁ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ। ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖାହେବ ଆପଣମାନଙ୍କ ସହିତ। ରହୁଛି, ଓମ୍ ନମଃ ଶିବାୟ।